ଆପଣ ଜାଣିଛନ୍ତି ଧନୁ ମାସରେ ଧନୁ ମୁହାଁ ମଧ୍ୟ ଭୋଗ ହୋଇଥାଏ ଏବଂ ଲିଆରେ ପ୍ରସ୍ତୁତ ଗୁଡ଼ ଦେଇକି ସେ ଯେଉଁ ପ୍ରସ୍ତୁତ ହୋଇଥାଏ ସେ ମୁହାଁ ତାର ମଧ୍ୟ ଥାଏ ବିଶେଷତ୍ଵ। ନିଶ୍ଚିତ ଭାବରେ ଗୋଟେ ଗୋଟେ ମହାପ୍ରଭୁଙ୍କ ପାଖରେ ଯେଉଁ ମୁହାଁ ଲାଗି ହୁଏ ସିଏ ତ ପୁରା ଗୋଟେ ଗୋଟେର ଓଜନ 5-7 କିଲୋର ଓଜନ ହେବ। ଓ ଆପଣ ତ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଅରୁଣସ୍ତମ୍ଭ ନିକଟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ରହିଛନ୍ତି, ତା ସହିତ ସିଂହଦ୍ୱାର ବ୍ୟାରିକେଡ଼ରେ ମଧ୍ୟ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ ତ ଭକ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛେ, ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ସେ ଭାବକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଯେହେତୁ ବ୍ୟସ୍ତତା ରହିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ କି ବ୍ୟଗ୍ରତା ରହିଛି, ବ୍ୟାକୁଳତା ରହିଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଯାଇଛନ୍ତି, ପ୍ରତିକ୍ରିୟା ଦେବାକୁ ଚାହିଁକି ବି ସେଇପାରୁନାହାନ୍ତି, ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେଉଁଠୁ ଆସିଥିଲେ? ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କେମିତି ଏକ ଅନୁଭବ? ଇଏ ପାରାଦୀପରୁ ଆସିଥିଲୁ? ହଁ, ମାନେ ଏମିତି ଅନୁଭବ କରିହେବନି, ଯାହାବେଳେ କି ଆମେ ଭାବିନଥିଲୁ ଆସିବୁ ବୋଲି ହଠାତ୍ କିଣା କାଳିଆ ଡୋରି ଲାଗିଲା ଆସିଲୁ। ହଁ, ଆଉ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବୁ। ଇଏ ଏରିଆ ଦେଖିଲା ବେଳକୁ, ଜଗନ୍ନାଥ ଏରିଆ ଦେଖିଲା ବେଳକୁ ତୁମ ଭାବପ୍ରଣରେ ମନ ଉଲ୍ଲସିତ ଉଠୁଛି, କିନ୍ତୁ କିଛି ଯାଉଛୁ ଠାକୁରଙ୍କୁ ଦର୍ଶନ କରିବୁ, ଦର୍ଶନ ଭଲ ଭଲ ହେଇଯାଉ ଆର ଆସିବୁ। ଆଜ୍ଞା, କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଭାବ ରହିଛି? ସକାଳୁ ଦର୍ଶନ କଲେ କ'ଣ ସେ ଖୁସିଟା ଥାଏ? ଖୁସିର ମାହାଲ ତ କହିଲେ ନ ସାରେ, ସେଇ ପ୍ରଭୁଙ୍କ ଇଚ୍ଛାରୁ ଯାହା ହଉ ସବୁ ଦର୍ଶନ ଶୁଭ ହଉ। ସକାଳୁ ଶୀତରେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ, ମନରେ ଯେତେବେଳେ ସେ ଇଚ୍ଛା ଥାଏ ଯେ ଟିକେ ଦର୍ଶନ କରିବୁ, ସେ ଦର୍ଶନର ଅନୁଭୂତିଟା କ'ଣ ଥାଏ? ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି ସେ ମୁହୂର୍ତ୍ତ ସବୁ କ'ଣ ଥାଏ? ଜଗାଙ୍କ ଦର୍ଶନ ପାଇଁ ଶୀତ କାକର ବର୍ଷା ଖରା କିଛି ସବୁ ସମ୍ଭବ, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଏତେ ବାଟ ଆସିପାରୁଛୁ, ରହୁଛୁ ଆଶୀର୍ବାଦରୁ ଆସିପାରୁଛନ୍ତି। ନିଶ୍ଚିନ୍ତ ସମସ୍ତଙ୍କର ଇଏ ପ୍ରତିକ୍ରିୟା ଥାଏ, ମହାପ୍ରଭୁଙ୍କର ସେ ଡୋରି, ମହାପ୍ରଭୁଙ୍କର ସେ ଆଶୀର୍ବାଦ, ମହାପ୍ରଭୁଙ୍କର ସେ କଥା ଭିତରେ ହିଁ ସବୁକିଛି ଚାଲିଥାଏ। ଏବଂ ଟିକେ ସିଂହଦ୍ୱାର ବ୍ୟାରିକେଡ଼ ବାହାରକୁ ଯିବା, ଏବଂ ବ୍ୟାରିକେଡ଼ ବାହାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ, ଭଜନ ଏବଂ ଜଣାଣ, ଇଏ ସମସ୍ତରେ ସେମାନେ ନିମଜ୍ଜିତ ଥାଆନ୍ତି। ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ ସେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି, ଏବଂ ସେ ପ୍ରତିଟି ପଂକ୍ତିରେ ମହାପ୍ରଭୁଙ୍କର ନାମ ଥାଏ, ମହାପ୍ରଭୁଙ୍କର କଥା ଥାଏ, ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଇତିହାସକୁ ନେଇକି ବର୍ଣ୍ଣନା ଥାଏ ନିଶ୍ଚିତ ଭାବରେ। ଏବଂ ଦର୍ଶନଟିଏ ଯେତେବେଳେ ମହାପ୍ରଭୁଙ୍କ ପାଖରେ କରନ୍ତି, ସେ ବର୍ଣ୍ଣନା ମଧ୍ୟ ତା ଦେହରେ ଥାଏ।